ମୁଁ କୌଣସି ବାବା ନୁହଁ, ମୁଁ ଆଷ୍ଟ୍ରୋଲୋଜିଷ୍ଟ ମାନେ ଷ୍ଟୁଡେଣ୍ଟ ଗୋଟେ, ଆଷ୍ଟ୍ରୋଲୋଜି ପ୍ରଫେସନାଲ୍ କୋର୍ସ କରିଛି। ମାନେ ବୈଦିକ ଯେଉଁ ଜ୍ୟୋତିଷ, ପରାଶର ଜ୍ୟୋତିଷ, ତା ସହିତ ଆଡ଼ଭାନ୍ସ କୋର୍ସ କିଛି କରିଛି, ଯେମିତି କେପି ଆଷ୍ଟ୍ରୋଲୋଜି, ଭୃଗୁନନ୍ଦୀ ନାଡ଼ି, ଏ ଟାଇପ୍ର କୋର୍ସ କରିଛି ମୁଁ। ତ ମୋ କହିବା କଥା କି ଯେଉଁଟା ମୁଁ କହୁଛି, ସିନ୍ଦୁର ଚନ୍ଦନ ମାଳି ପକେଇ କହିବାଟା କିଛି ଦରକାର ନାହିଁ। ଯେଉଁଟାକୁ ମୁଁ ଆକୁରେଟ୍ ଜିନିଷ ସେଇଟା କହୁଛି as per education, my education of astrology, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁଟା କହିବା କଥା ମୁଁ କହୁଛି। ତ ଆଜି ନିହାତି ଶନି ମନ୍ଦିର ଥରୁଟେ ଗାଧେଇ ପାଧେଇ ଯାଆନ୍ତୁ, ଦୀପ ଟିକେ ଜଳାନ୍ତୁ। କୁମ୍ଭ, ମୀନ, ମେଷ ରାଶି ବାଲା ତ ନିହାତି ଯାଆନ୍ତୁ। ଆଉ ଶନିଦେବଙ୍କର ପ୍ରାଙ୍ଗଣରେ ଯଦି କିଛି ଦୁଃଖୀ ରଙ୍କି ଦେଖିବେ, କିଛି ଦାନ ମଧ୍ୟ କରନ୍ତୁ। ଆଜି ଶନିଦେବ ରାଶି ପରିବର୍ତ୍ତନ କରୁଛନ୍ତି। ଫାଇନାଲ୍ ଡେ ଆଜି ଆସିଯାଇଛି। ଆଜି ଶନି ଅମାବାସ୍ୟା ମଧ୍ୟ। ତେଣୁ ଯାହାର ମେଷ ରାଶି, ମୀନ ରାଶି, କୁମ୍ଭ ରାଶି, ତ ସେ ଆଜି ନିହାତି ଥରେ ଶନି ମନ୍ଦିର ଯାଇକି ଶନିକୁ ଦର୍ଶନ କରିକି ଦୁଃଖୀ ରଙ୍କିକି ଟିକେ କିଛି ଦାନ କରିବା କଥା ନିହାତି। କାହିଁକିନା ଆଜି ଗୋଟେ ଫାଇନାଲ୍ ଡେ। ଆଜି ଶନି ରାଶି ପରିବର୍ତ୍ତନ କରୁଛନ୍ତି। ଆଜି ଭଲ ଦିନ, ଅମାବାସ୍ୟା ବି ପଡ଼ୁଛି। ଆଉ ଶନିଶ୍ଚର ମନ୍ଦିର ଟିକେ ଗଲେ, ଠାକୁରଙ୍କୁ ଭକ୍ତି କଲେ କିଛି ତ ଅସୁବିଧା ନାହିଁ। ତ ତେଣୁ ଆଜି ଯିବାଟା ନିହାତି ଦରକାର ମୋତେ ଲାଗୁଛି। ଥରୁଟେ ଯାହାର କୁମ୍ଭ, ମୀନ, ମେଷ ରାଶି, ତ ସେ ଡେଫିନେଟଲି ଯିବା କଥା ଆଉ ଯାଆନ୍ତୁ ମଧ୍ୟ। Thank you.